ପିଲେ କ୍ଲାସ୍ 10 ପରୀକ୍ଷା ଦର୍ପଣ ଫିଜିକାଲ ସାଇନ୍ସର ଫାଷ୍ଟ ବିଷୟ ଆମେ ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା, ହେଲା କି? ଭଲସେ ବୁଝିବ। କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ଦେଖ, ରାସାୟନିକ ପରିବର୍ତ୍ତନ କହିଲା କଥା କହିଲେ ନୂଆ ଜିନିଷ ସୃଷ୍ଟି ହେଉଥିବ, ହେଲା କି? ଜଳ ବରଫ ହେବା, ଅର୍ଥାତ୍ ବରଫ ବି ପୁଣି ଜଳ ହେଇପାରିବ, ଏଇଟା ନୂଆ ନୁହେଁ, ଏଇଟା ନୂଆ ପରିବର୍ତ୍ତନ, ସରି, କେଉଁଠି ପରିବର୍ତ୍ତନ ନୁହେଁ ଦେଇଛି, ହେଲା କି? ଏଇଟା ପରିବର୍ତ୍ତନ ନୁହେଁ, ଏଇଟା ରାସାୟନିକ ପରିବର୍ତ୍ତନ ନୁହେଁ। ଏଇଟା ଆମେ ଆନ୍ସର୍ ପାଇଗଲେ ପିଲେ, ତାହେଲେ ଏଠି ଏଇଟା ହିଁ ଆମର ପରିବର୍ତ୍ତନ ନୁହେଁ। ପରବର୍ତ୍ତୀ ଦେଖିବା, ଯଦି ଗୋଟେ ଟେଷ୍ଟ କରିବା, ହେଲା କି? କ୍ଷୀର ଦହିରେ ପରିଣତ ହେବା, କ୍ଷୀର ଦହିରେ ପରିଣତ ଏକ ରାସାୟନିକ ପରିବର୍ତ୍ତନ, ତ ମନେକର ଏଠି ନୁହେଁ ଦେଇଛି, ହେଲା କି? ଖାଦ୍ୟ ହଜମ ହେବା, ଏଇଟା ବି ମଧ୍ୟ ଖାଦ୍ୟ ରାସାୟନିକ ପରିବର୍ତ୍ତନ ଅଟେ। କାଗଜ ଜଳି ପାଉଁଶ ହୋଇଯିବା, ଏଇଟା ବି ଏକ ରାସାୟନିକ ପରିବର୍ତ୍ତନ ଅଟେ, ପଛକୁ ଫେରିପାରେ ନାହିଁ, କିନ୍ତୁ ଜଳ ବରଫ ହେବ, ପୁଣି ବରଫ ବି ଜଳ ହେଇପାରିବ। ତ ଏଇଠି କରେକ୍ଟ ଆନ୍ସର୍ ହେବ ଆମର କୋଶ୍ଚିନ୍ ନମ୍ବର 1ର ଅପସନ୍ ନମ୍ବର ଏ ହେବ, ହେଲା କି? ଦେଖ ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦିଆଯାଇଛି। ଦେଖ, ମାଗ୍ନେସିୟମ୍ ପାତ, ମନେକ ମାଗ୍ନେସିୟମ୍ ପାତ ବାୟୁରେ ଜଳିଲା ପରେ, ମାଗ୍ନେସିୟମ୍ର ପିଲେ ସଙ୍କେତ, ମନେକ ମାଗ୍ନେସିୟମ୍ର ସଙ୍କେତ ଯଦି ପଚରାଯିବ, କିଏ କହିବ MAG, ମାଗ୍ନେସିୟମ୍ ପାତ ବାୟୁ ସହିତ ଜଳୀୟ ମାନେ କ'ଣ ନା ଓ ସହିତ ରାସାୟନିକ ପ୍ରତିକ୍ରିୟା କଲାପରେ ସୃଷ୍ଟି କ'ଣ ହେଉଥିବ ନା MAG, ପିଲେ ମନେକ MAGO ହେଉଛି। ତ ଏଠି MAGOଟା କ'ଣ ନା ମାଗ୍ନେସିୟମ୍ ଅକ୍ସାଇଡ଼୍ ଅଟେ, ମାଗ୍ନେସିୟମ୍ ଅକ୍ସାଇଡ଼୍ ହିଁ କରେକ୍ଟ ଆନ୍ସର୍ ହେବ। ଦେଖିପାରୁଥିବ କୋଶ୍ଚିନ୍ ନମ୍ବର ସି, ସରି, 2ର ଆନ୍ସର୍ ହେବ ଆମର ଅକ୍ସିଜେନ୍, କାର୍ବନେଟ୍ ତ ନାହିଁ, ସଲଫାଇଡ଼୍ ନାହିଁ, ନାଇଟ୍ରେଟ୍ ବି ନାହିଁ, ହେଲା କି? ଠିକ୍ ଅଛି, ଦେଖ ପରବର୍ତ୍ତୀ କୋଶ୍ଚିନ୍। ରାସାୟନିକ ପରିବର୍ତ୍ତନ ବେଳେ କେଉଁଟି ଘଟିନଥାଏ, କେଉଁଟା ଘଟିନଥାଏ? ପିଲା ଜାଣିଛେ କ'ଣ ହୋଇଛି, ହେଉଛି ନା ଆମର ରଙ୍ଗର ପରିବର୍ତ୍ତନ ହୁଏ, ଆମେ ଜାଣିଛେ ଗ୍ୟାସ୍ର ପରିବର୍ତ୍ତନ ବି ନିଗମନ ହୁଏ, ତାପମାତ୍ରା ବଢ଼େ କମେ, ବସ୍ତୁତ୍ୱର ପରିବର୍ତ୍ତନ, ପିଲେ ବସ୍ତୁତ୍ୱର ପରିବର୍ତ୍ତନ ହୁଏନି, ଆମେ ଜାଣିଛେ ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ବସ୍ତୁତ୍ୱ ରାସାୟନିକ ପ୍ରତିକ୍ରିୟା ପରିବର୍ତ୍ତନ ହୋଇନଥାଏ, କେଉଁଠି ଘଟିନଥାଏ? ଆନ୍ସର୍ ହେବ କରେକ୍ଟ ଅପସନ୍ ହେବ କେଉଁଟା, ଆମର ଅପସନ୍ ନମ୍ବର ଡି, ଆର୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି 3 ନମ୍ବର୍ରେ, ହେଲା କି? ସେମିତି ହେଇଛି। ଦେଖ ପିଲେ, ଲେଡ଼୍ ନାଇଟ୍ରେଟ୍ର ସଂକେତ କ'ଣ? ପିଲେ ଲେଡ଼୍ ନାଇଟ୍ରେଟ୍ର ସଂକେତ ହେବ ଆମର PbNO3ର, ଏଇଟା ହିଁ ଆନ୍ସର୍ ହେବ ପିଲେ, PbNO3ର whole 2, ଏଇଟା ହିଁ ଆନ୍ସର୍, ଲେଡ଼୍ ନାଇଟ୍ରେଟ୍ର ସଂକେତ ଅଟେ, ବୁଝିପାରୁଥିବ, ହେଲା କି? ଦେଖ, ଯେ ଲେଡ଼୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ ପଟାସିୟମ୍ ଆୟୋଡାଇଡ଼୍ ଜଳୀୟ ଦ୍ରବଣ ମିଶାଇଲେ ଯେଉଁ ଅବକ୍ଷେପ ସୃଷ୍ଟି ହେବ, ମନେକ ତା ରଙ୍ଗ କିପରି ହୋଇଥାଏ? ପିଲେ ମନେକ ଅବକ୍ଷେପ ରଙ୍ଗ କିପରି ହୋଇଥାଏ? ଏଇଟା ହଳଦିଆ ରଙ୍ଗର ଅବକ୍ଷେପ ସୃଷ୍ଟି ହୋଇଥାଏ। ମନେକ ଲେଡ଼୍ ନାଇଟ୍ରେଟ୍ କଥା କହିଲେ ଆମେ ଜାଣିଲେ, ଏଇଟା ଜାଣିଲେ ଫର୍ମୁଲା ପାଇଯେ, ଆଉ ପଟାସିୟମ୍ ଆୟୋଡାଇଡ଼୍ର ଫର୍ମୁଲା କ'ଣ ମୋତେ କମେଣ୍ଟ କରିବ। ତାପରେ ଦେଖ ପିଲେ କ'ଣ କୁହାଯାଇଛି, ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ସଙ୍କେତ ଜି, ଯେଉଁଟା କହୁଛି ଗ୍ୟାସ୍, ଲିକ୍ୱିଡ଼, ଆକ୍ୱସ୍, ସଲିଡ଼, ଯାହା ବି ଗୁଡ଼ା ୟୁଜ୍ କରୁଛେ, ମାନବନ୍ଧର କେଉଁଠି ରାସାୟନିକ ସମୀକରଣ ପାଇଁ, ମନେକ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇପାରିବ, ଏଗୁଡ଼ା ସବୁ କେତୋଟି ଲେଖା ବ୍ୟବହାର କରାଯାଇପାରିବ? ଅପସନ୍ ଦେଖ କ'ଣ ଅଛି ପେଲେ, କେତୋଟି ଲେଖା ବ୍ୟବହାର କରାଯାଇପାରିବ, କୋଶ୍ଚିନ୍ ନମ୍ବର 6ରେ, ସରି, ରାସାୟନିକ ସମୀକରଣ ପ୍ରତିକାର ଉତ୍ପାଦ ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଙ୍କେତନ, ଯେଉଁଟା GL ଆଉ କ'ଣଟା ଆକ୍ୱସ୍ ଆଉ ଏସ୍ ଲେଖା ହେଉଛି, ହେଉଛି ନିମୋକ୍ତ ଗୋଟେ ସମୀକରଣ ଅଛି, ଦେଖିବା ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇପାରିବ, କ'ଣ କ'ଣ ବ୍ୟବହାର କରାଯାଇପାରିବ, ଦେଖ ଆଦୌ କେତୋଟି ବ୍ୟବହାର କରାଯାଇପାରିବ, ହେଲା କି? ମନେକ କେତୋଟି ବ୍ୟବହାର କରାଯାଇପାରିବ, 6 ନମ୍ବର ଯଦି ଆମେ କହିବା, 6 ନମ୍ବରରେ ବ୍ୟବହାର କରାଯିବ, ଦେଖ 6 ନମ୍ବରରେ 2ଟା ବ୍ୟବହାର କରାଯାଇପାରିବ, 2ଟା, ହେଲା କି? ସେ 2ଟା ବ୍ୟବହାର କରାଯାଇପାରିବ, ହେଲା କି? ମନକୁ 2ଟା ବ୍ୟବହାର କରାଯାଇପାରିବ, ହେଲା କେଉଁଟା, ମନକୁ ଏଇଟା ହେଲା କଠିନ ଏସ୍ ବ୍ୟବହାର କରାଯାଇପାରିବ, ଏଇଟା ଲିକ୍ୱିଡ଼ ବ୍ୟବହାର କରାଯାଇପାରିବ, ହେଲା। ବୁଝିପାରୁଛ? ତାପରେ ପ୍ରତିକାର ସେଇଟା ଦେଇଥିଲା, ଲେଡ଼୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମି ରଙ୍ଗ କେଉଁ ଗ୍ୟାସ୍ ଅଟେ? ନାଇଟ୍ରେଟ୍ କଥା କହୁଛି, ନାଇଟ୍ରେଟ୍ ହେଲେ କ'ଣ ଆସିବ, ସେଇ ନାଇଟ୍ରିକ୍ ଗ୍ୟାସ୍ ବା ନାଇଟ୍ରୋଜେନ୍ ଅକ୍ସାଇଡ଼୍ର ଗ୍ୟାସ୍, ସେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ ଗ୍ୟାସ୍ ସୃଷ୍ଟି ହେବ, ହେଲା।
କଳିଚୂନ କୁ ଜଳ ସହିତ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇଥାଏ? ଜଳ ସହିତ ଯଦି ମିଶାଇବା, କଳିଚୂନ କୁ ଜଳ ସହିତ ମିଶାଇଲେ ମୋର କ'ଣ ହେଇଯାଉଛି? କଳିଚୂନ କୁ ଜଳ ସହିତ ମିଶାଇବା କ'ଣ ହେଇଯାଉଛି? CaO କୁ ମିଶାଇବା H2O ସହିତ ମିଶାଇଲେ କ'ଣ ସୃଷ୍ଟି ହେଇଯାଇଥାଏ? ପିଲେ ଏଇଟା ସୃଷ୍ଟି ହେବ CaOH2। ଦେଖିପାରୁଛ ଏଇଟା କ'ଣ ସୃଷ୍ଟି ହେଉଥିଲେ? 8 ନମ୍ବରରେ ଆନ୍ସର୍ ଦେଖିବ କେଉଁ ପ୍ରତିକ୍ରିୟା ହେଉଛି। ଦୁଇଟା ମିଶିକି କ'ଣ ହେଉଛି ଟିପିଲେ ନା ଗୋଟାଏ ସୃଷ୍ଟି ହେଉଛି। ମନେକର ଦୁଇଟା ଜିନିଷ ହେଲା CaO ଆଉ ଗୋଟେ ହେଲା H2O, ଜଳ ସହିତ ମିଶୁଛି ହେଲା ପରେ ସୃଷ୍ଟି ହେଲା CaOH2। ତମେ କହିପାରିବା ସଂଶ୍ଲେଷଣ ପ୍ରକ୍ରିୟା ଉଦାହରଣ ଅଟେ ଏଇଟା ଗୋଟେ ହେଲା କି। ସେମିତି ଉତ୍ତପ୍ତ କଲେ ଦେଖ ପିଲେ, ଦେଖ CaOକୁ ଆଗକୁ ଉତ୍ତପ୍ତ କରିବା ଯଦି କେଉଁ ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ ତା'ର ରାସାୟନିକ ନାମ କ'ଣ ହେଲା କି? ଉତ୍ତପ୍ତ କହିଲେ ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ ସେ ତା'ର ରାସାୟନିକ ନାମ କ'ଣ? କ୍ୟାଲସିୟମ ଅକ୍ସାଇଡ଼। ଉତ୍ତପ୍ତ କଲା ପରେ ଉତ୍ତପ୍ତ କଲେ କ'ଣ ଭାଙ୍ଗିଯିବ? CaO ସୃଷ୍ଟି ହେବ ପ୍ଲସ୍ H2O ସୃଷ୍ଟି ହୋଇଥାଏ। ଏଇଟା କଠିନ ପଦାର୍ଥ ଏଇଟା, ବୁଝିପାରୁଛ? ସୃଷ୍ଟି ହୋଇଥାଏ କଠିନ ପଦାର୍ଥ, ଜଳ ତ ଗ୍ୟାସୀୟ ପଦାର୍ଥ ଥିବ, ସରି ବାଷ୍ପ ପଦାର୍ଥ, ସରି ଜଳୀୟ, ସରି ତରଳ ପଦାର୍ଥ ଥିବ, କଠିନ ପଦାର୍ଥ ହେଲା CaO, ବୁଝିପାରୁଛ? ପରବର୍ତ୍ତୀ କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍ ଯଦି ଆସିବା ଦେଖ, ଘରର କାନ୍ଥ ମନେକ ଘରର କାନ୍ଥକୁ ଚୁନ ପାଣି ଦ୍ୱାରା ଧୋଇବାର 2-3 ଦିନ ପରେ ଅଧିକ ଉଜ୍ଜଳ ଦେଖାଯାଇଥାଏ, ଏଥିପାଇଁ କେଉଁ ପଦାର୍ଥ ଦାୟୀ? ମନେକ କେଉଁ ପଦାର୍ଥ ଦାୟୀ ତା ଆଲୋଚନା କରିବା 10 ନମ୍ବର କ୍ୱେଶ୍ଚିନ୍ରେ। ମନେକ କ୍ୟାଲସିୟମ କାର୍ବୋନେଟ୍ ଫର୍ମେସନ ପାଇଁ 2-3 ଦିନ ଲାଗିଥାଏ ହେଲା କି। ଯଦି ପଚାରିଯିବ କ୍ୟାଲସିୟମ କାର୍ବୋନେଟ୍ର ସଂକେତ କ'ଣ, ତୁମେ କହିପାରିବ CaCO3। ତ କ୍ୟାଲସିୟମ ଅକ୍ସାଇଡ଼୍ର ସଂକେତ କ'ଣ କହିପାରିବ? କ'ଣ ନା CA, ମନେକ କ୍ୟାଲସିୟମ ଅକ୍ସାଇଡ଼ CaO। ସମିତ ଚୂନ କଥା କହିଲେ ସମିତ ଚୂନ ସଂକେତ କ'ଣ? CaOH2 ହେଲା। କ୍ୟାଲସିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ କଥା କହିଲେ CaHCO3 ହେଲା। କେଉଁଟି ମନେକ ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା, ଏଇ ଯେଉଁ ପ୍ରତିକ୍ରିୟା ଦିଆହେଇଛି ଏଇଟା କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? ଯଦି ଗୋଟା ଜିନିଷ ଭାଙ୍ଗିକି 2ଟାରେ ପରିଣତ ହେଲା, ଭାଙ୍ଗିବା ମାନେ କ'ଣ ବିଘଟନ ପ୍ରକ୍ରିୟା ସମ୍ପାଦିତ ହେଉଛି? ଆମେ ଅପସନ୍ କହିପାରିବା କେଉଁଟା ହେଉଛି? ଅପସନ୍ ନମ୍ବର B 11 ନମ୍ବର ଅପସନ୍ ବି ହିଁ ହେବ। ତାର 12 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଇଟା କେଉଁ ପ୍ରକାର ପ୍ରତିକ୍ରିୟା ଦେଇଛି, କ'ଣ ଦେଇଛି? ଦେଖ ZN ଏଇଟା କ'ଣ କଲା ନା ଏଚ୍, ଦେଖ ଏଇଠି ZN, ଏଠି ZN SO4 ଅଛି, ଅର୍ଥାତ୍ HA2କୁ କାଢ଼ିଦେଲା ଇଏ, କାଢ଼ିକି SO4 ସହିତ ମିଶିକି କ'ଣ କଲା ନା ZN SO4 କଲା, HA2ଟା ବାହାରକୁ ପଳେଇଆସିଲା। ଏଇଟା ହେଲା ଆମର କ'ଣ ହେଉଛି ନା ବିସ୍ଥାପନ ପ୍ରତିକ୍ରିୟା, ମାନେ ZNଟା ହାଇଡ୍ରୋଜେନ୍କୁ ଅପସରଣ କରି SO4 ସଲଫେଟ୍ ସହିତ ମିଶିଯାଉଛି, ବିସ୍ଥାପନ ପ୍ରକ୍ରିୟାଟେ। 12 ନମ୍ବର ହେବ ଏ ଅପସନ୍ ହେଲା, ବିସ୍ଥାପନ ପ୍ରତିକ୍ରିୟା ଅଟେ। 13 ନମ୍ବର ଦେଖ ପିଲେ, କ'ଣ କୁହାଯାଇଛି? ତେର ନମ୍ବରଟା ଭଲସେ ବୁଝ, କ୍ୱେଶ୍ଚିନ୍ ଯାହା ଦିଆଯାଇଛି, ସୋଡ଼ିୟମ ସଲଫେଟ୍ର ଜଳୀୟ ଦ୍ରବଣ ସହ ବେରିୟମ କ୍ଲୋରାଇଡ଼ ଜଳ ଦ୍ରବଣ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇଥାଏ ହେଲା କି? କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇଥାଏ? ଏଇଟା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ସଂଘଟିତ ହୋଇଥାଏ। ମନେକର ସୋଡ଼ିୟମ ସଲଫେଟ୍ ସହିତ ବେରିୟମ କ୍ଲୋରାଇଡ଼, ଏଇଟା ସୋଡ଼ିୟମ କ୍ଲୋରାଇଡ଼ ହେଇଯାଇଥାଏ ଆଉ ବେରିୟମ ସଲଫେଟ୍ ହେଇଯାଇଥାଏ, ସୋଡ଼ିୟମ କ୍ଲୋରାଇଡ଼ ଆଉ ବେରିୟମ ସଲଫେଟ୍ ହେଇଯାଇଥାଏ, ଏଇଟା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ ଅଟେ। 14 ନମ୍ବର ଦେଖିବା, ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହୋଇଥାଏ? ସୂର୍ଯ୍ୟାଲୋକରେ କ'ଣଟା ବିଘଟିତ ହୋଇଥାଏ ପିଲେ? ମନେକ ସୂର୍ଯ୍ୟାଲୋକରେ ବିଘଟିତ କେଉଁଟା ହୋଇଥାଏ ନା ଦେଇଛି ସିଲଭର ବ୍ରୋମାଇଡ଼ ବା AgBrଟା ଆମର ବିଘଟିତ ହୋଇଥାଏ, ବିଘଟନ ପ୍ରକ୍ରିୟା ଅନ୍ତର୍ଗତ, ଏଇଟା ଗୋଟେ ଏକ୍ଜାମ୍ପଲ। ତା ପରବର୍ତ୍ତୀ ଦେଖ, ରାସାୟନିକ ସମୀକରଣ କେଉଁ ପଦାର୍ଥ ଯଦି ଜାରିତ ହେଉଛି, 15 ନମ୍ବର ଯଦି କଥା କହିବା, ଜାରିତ କିଏ ହେଉଛି ନା HCl, ମନେକ HCl ଜାରିତ ହେଲା ବୋଲି କହିବା, ଏଠି ଦେଖିପାରୁ HCl ଜାରିତ ହେଲା ବୋଲି କୁହାଯାଇଥାଏ। ମନେ କାହିଁକି ନା ଇଏ ଓ ଗ୍ରହଣ କରୁ, ଦେଖ ଏଇଟା ଓ ଗ୍ରହଣ କରୁଛି ହେଲା କି ମନେକ। ତାପରେ ବା ଦେଖ ଓ କ'ଣ କରୁଛି ବା ଏଇଟା ଆଉ ଗୋଟେ କଥା କହୁଛି, HCl ଇଏ କ'ଣ କହୁଛି, ଏଇଟା ହାଇଡ୍ରୋଜେନ୍ ଥିଲା, ଏଇ ହାଇଡ୍ରୋଜେନ୍ ଆମେ କ'ଣ ଅମ୍ଳଜାନ ଗ୍ରହଣ କରିବା କିମ୍ବା ହାଇଡ୍ରୋଜେନ୍ ହରାଇବା, ବୁଝିବା ଏଇଟା ହାଇଡ୍ରୋଜେନ୍ ହରଉଛି, ଦେଖିପାରୁଛ ଏଇ କେସ୍ରେ ହାଇଡ୍ରୋଜେନ୍କୁ ହରାଇଥିଲା, ଏଇଟା ହେଲା ଆମର ଜାରି ଥିଲା ବୋଲି HCl କୁହାଯିବ। 16 ନମ୍ବର କଥା କହିଲେ ଦେଖ, CaO କପର ଅକ୍ସାଇଡ଼ ସହିତ ଯଦି ହାଇଡ୍ରୋଜେନ୍ ରାସାୟନିକ ପ୍ରତିକ୍ରିୟା କରୁଛି, କପର ଅଲଗା ହେଇଗଲା ଆଉ ହାଇଡ୍ରୋଜେନ୍ ଅଲଗା ହେଇଗଲା, ଏଇଟା ଏଥିରେ କିଏ ମନେକ ଦିଏ ପ୍ରତିକ୍ରିୟାରେ କେଉଁ ପଦାର୍ଥ ଯଦି ବିଜାରିତ ହେଉଛି, ବିଜାରିତ କିଏ ହେଉଛି? ବିଜାରିତ କହିଲେ କିଏ କ'ଣ କରୁଛି ନା ଆମର ଅକ୍ସିଜେନ୍ ହରଉଛି, ଆମେ ଏଠି କହିପାରିବା 16 ନମ୍ବରରେ ଆମ କିଏ ହରେଇଲା କି ଅକ୍ସିଜେନ୍, ଏଇଟା ଅକ୍ସିଜେନ୍ ହରେଇଲା, ଦେଖିପାରୁଛ ଏଇଟା CuO ଖାଲି CU ହେଇଗଲା ହେଲା। ତାପରେ କେଉଁ ଉକ୍ତିଗୁଡ଼ିକ ଠିକ୍ ଅଛି ଦେଖିବା, ଯଦି
ଠିକ ଦେଖ ଏଇଟା ପି ବି ଓ ପ୍ଲସ୍ ସି ମିଶିଲେ ପି ବିଟା ଅଲଗା ହେଇଗଲା, ସି ଓ ଅଲଗା ଦେଖିପାରୁଛ, ପି ବିଟା କ'ଣ ଏମିତି ହେଇଗଲା। ତ ଏଇଠି କ'ଣ କୁହାଯିବ ଏଇ ସମୀକରଣଟି ମନେରଖ, କ'ଣ କୁହାଯିବ ନା ଏଠି ଲେଡ଼ ବି ଦେଖ, ଏଠି ଲେଡ଼ ପି ବି ଓଟାକୁ କ'ଣ ଆସେ, ପି ବି ଓରୁ ପି ବି ଆସିଗଲା, ଏଠି ଅକ୍ସିଜେନ୍ ହରାଇଛି, ଅକ୍ସିଜେନ୍ ହରାଇଲା ମାନେ କ'ଣ ପି ବି କ'ଣ ହେଉଛି ନା ବିଜାରିତ ହୋଇଛି ବୋଲି କୁହାଯିବ, ଏଠି ହେଲା କି ବିଜାରିତ ହୋଇଛି ବୋଲି କୁହାଯିବ, ହେଲା କି ସରି ବିଜେତ ଆଉ ଗୋଟେ ବି କହିପାରିବେ। ଦେଖ ଦୁଇଟା ଯେହେତୁ ଅଛି ମୁଁ କ୍ୱେଶ୍ଚିନ୍ ଅପସନ୍ ପଡ଼ିନି, ଏଇଟା ହେଇଛି ଆଉ ଗୋଟେ ବି ହେଇପାରିବ। କାର୍ବନ ଡାଇଅକ୍ସାଇଡ଼ ବି ଜାରିତ ହେଉଛି, ଇଏ ବି କ'ଣ କରୁଛି, ଏଇଟା ବି ଅକ୍ସିଜେନ୍ ଗ୍ରହଣ କରୁଥିଲା, ଦେଖିପାରୁଛ ଏ ଦୁଇଟା ହିଁ ଆନ୍ସର୍ ହେବ ହେଲା। କାର୍ବନ ଜାରିତ ଏଇଟା ନ ହେବ ନା ଏଇଟା ହିଁ ହେବ, ଅପସନ୍ ନମ୍ବର ଏଇଟା ହିଁ ହେବ। 8 ନମ୍ବର କ୍ୱେଶ୍ଚିନ୍, ଏଇ ଯେଉଁ କ୍ୱେଶ୍ଚିନ୍ ଦେଖ Fe2O3 ଏଲିମିନିୟମ ସହିତ ରାସାୟନିକ ପ୍ରତିକ୍ରିୟା କଲା ପରେ ଏଲିମିନିୟମ ଅକ୍ସାଇଡ଼ ଓ ଫେରିକ ବାହାରୁଛି, ଏଟା କେଉଁ ପ୍ରକାର ପ୍ରତିକ୍ରିୟା ଏଇଟା ହେଉଛି ମନେକ, ଏଇଟା କହିପାରିବେ ଆମେ ଏଇଟା ବିସ୍ଥାପନ ପ୍ରତିକ୍ରିୟା ଅଟେ। ଦେଖ ଏଲିମିନିୟମଟା ଅକ୍ସିଜେନକୁ ଅପସାରିତ କରୁଛି ମାନେ ଫେରିକୁ ଅପସାରିତ କରି ଅକ୍ସିଜେନ୍ ସହିତ ମିଶି ପ୍ରତିକ୍ରିୟା ପ୍ରଦର୍ଶନ କରୁଛି, ହେଲା କି ତମେ କହିବ ବିସ୍ଥାପନ ପ୍ରତିକ୍ରିୟାଟା ଉଦାହରଣ ଅଟେ। 8 ନମ୍ବର ଥିଲା, ବର୍ତ୍ତମାନ ସେ 19 ନମ୍ବର କ୍ୱେଶ୍ଚିନ୍, ଉଣେଇଶ ନମ୍ବର କ'ଣ ଦେଖ, କପର କୁଣ୍ଡକୁ ଉତ୍ତପ୍ତ କରିବା ଯଦି ହେଲା କି ସୃଷ୍ଟି ହେଉଥିବା ହେଲା କଳା ରଙ୍ଗର ଆସ୍ତରଣଟି କ'ଣ ପିଲେ ନା କପର ଅକ୍ସାଇଡ଼, କିନ୍ତୁ କପର ଅକ୍ସାଇଡ଼ର ଦେଖ କପର ସଲଫାଇଡ଼ ହେବନି, କପର କାର୍ବନେଟ୍ ହେବନି, ତ ଏଇ ଦୁଇଟାରୁ କେଉଁଟା ତାହେଲେ ହେବ, ଆମର କପର ଅକ୍ସାଇଡ଼ ଦୁଇଟା ସଂଖ୍ୟା ଦେଇ CuO ଆଉ Cu2O। ଦେଖ ଓର ଆମର କ'ଣ ପାଇଲ ବାଲାନ୍ସ ବା ଯୋଜ୍ୟତା 2 ମାନେ ଏଇଟା ଅପସନ୍ ହେଇଯିବ 19 ନମ୍ବର ହେଲା। ଅପସନ୍ ଦେଖ R2 ଏଇଟା କପର 2 R2 2 କଟିଯିବ, ଏଇଟା ହିଁ ଆନ୍ସର୍ ହେବ, ହେଲା କି ଅପସନ୍ ନମ୍ବର ଏ ହିଁ ଆନ୍ସର୍ ହେବ, ହେଲା ଏଇଟା ହେବ ନାହିଁ ହେଲା। ତାପରେ ଦେଖ ଗ୍ଲୁକୋଜ୍ ଆମ ଶରୀରର କୋଷ ଭିତରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବା ଏକ କେଉଁ ପ୍ରକାର ପ୍ରତିକ୍ରିୟା ଅଟେ, ମନେକ ଏଇଟା କେଉଁ ପ୍ରକାର ପ୍ରତିକ୍ରିୟା, ତାପ ଉତ୍ପାଦିତ ପ୍ରକ୍ରିୟାରେ ତାପ ଉତ୍ପାଦିତ ହୋଇଥାଏ, ବହୁତ ଡାଇରେକ୍ଟ କ୍ୱେଶ୍ଚିନ୍ ଏଇଟା ଅଛି। ଦେଖ ପିଲେ କ'ଣ ଦିଆଯାଇଛି, କେଉଁଠି ରାସାୟନିକ ପ୍ରତିକ୍ରିୟା ନୁହେଁ ପିଲେ ମନକୁ, କେଉଁଠି ରାସାୟନିକ ପ୍ରତିକ୍ରିୟାଟା ନୁହେଁ କହିପାରିବା, କ'ଣ ନା କଦଳୀ ପାଚିବା ରାସାୟନିକ ପ୍ରତିକ୍ରିୟା, ମହମ ଜଳିବା ରାସାୟନିକ ପ୍ରତିକ୍ରିୟା ହେବ, ହେଲା କି ଆମ ପାକସ୍ଥଳୀରେ ଖାଦ୍ୟ ହଜମ ହେବା ଏଇଟା ବି ରାସାୟନିକ ପ୍ରତିକ୍ରିୟା ନୁହେଁ, କେଉଁଟା ମହମକୁ ଗରମ କରି ତରଳରେ ପରିଣତ କରିବା, ତରଳ ହେଇଗଲା ତ ଏଇଟା ବି ତରଳକୁ ପୁଣି ଥଣ୍ଡା କଲେ ଏଇଟା ବି କ'ଣ ହେଲା, ସେ କଠିନ ହେଇଯିବ, ତ ଏଇଟା ହିଁ ରାସାୟନିକ ପ୍ରତିକ୍ରିୟା ନୁହେଁ, 21 ନମ୍ବର ଆନ୍ସର୍ ହେବ ଏ। ତାପରେ ଫେରସ ସଲଫେଟ୍ ସ୍ଫଟିକରେ ମନକୁ ଜଳ ଅଣୁ ସଂଖ୍ୟା କେତେ ଥାଏ, ବହୁତ ଡାଇରେକ୍ଟ କ୍ୱେଶ୍ଚିନ୍ ପିଲେ ମନେ ରଖିଥିବ, ଫେରସ ସଲଫେଟ୍ ସ୍ଫଟିକରେ ଜଳର ଆମ ଜଳ ଅଣୁ କେତେଟା ଥାଏ, ଆମେ କହିପାରିବା 7ଟା, 7ଟା ଜଳ ଅଣୁ ଥାଏ ମନକ, ହେଲା କି 7ଟା ଜଳ ଅଣୁ ରହିଥାଏ। ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହତ କରୁଥିବା ପଦାର୍ଥକୁ କ'ଣ କୁହାଯାଇଥାଏ, ଜାରଣକୁ ଯିଏ ପ୍ରତିହତ କରୁଥିବ ତାକୁ ଆମେ କ'ଣ କହିବା ପିଲେ, ଏଇଟା ପ୍ରତିଜାରକ ଅଟେ ହେଲା। ଚିପ୍ସ ଖୋଳରେ ଉତ୍ପାଦନକାରୀମାନେ ଜାରଣ ପ୍ରତିହତ କରିବା ପାଇଁ କେଉଁ ଗ୍ୟାସ୍ ଭର୍ତ୍ତି କରିଥାନ୍ତି, ଯେମିତି ଆମେ ଆଲୋଚନା କରିବା ଏଇଟା ପିଲା ଆମେ ଜାଣିଛେ ନାଇଟ୍ରୋଜେନ୍ ଗ୍ୟାସ୍କୁ ତା ଭିତରେ ଭର୍ତ୍ତି କରିଥାନ୍ତି। ତାପରେ ତେଲ ଘିଅ ଆଦି ଦ୍ରବ୍ୟକୁ ବହୁତ ଦିନ ରହିଗଲେ କେଉଁ ପ୍ରକ୍ରିୟା ଯୋଗୁଁ ରହଣିଆ ଗନ୍ଧ ବାହାରେ, ହେଲେ କେଉଁ ପ୍ରକ୍ରିୟା ଯୋଗୁଁ ଏଇଟା କ'ଣ ବାହାରେ, ରହଣିଆ ଗନ୍ଧ ବାହାରେ, ଆମେ କହିପାରିବା ପିଲେ ଆମ ଏଇଟା ହେବ ଜାରଣ ପ୍ରକ୍ରିୟା, ବିଜାରଣ ନୁହେଁ, ଜାରଣ ପରେ ଡାଇରେକ୍ଟ କ୍ୱେଶ୍ଚିନ୍ ହେଇଛି, ତା ବିଘଟନ ବି ନୁହେଁ, ଏଇଟା ଜାରଣ ପ୍ରକ୍ରିୟା ଯୋଗୁଁ ରହଣିଆ ଗନ୍ଧ ବାହାରି ଥାଏ। ତାପରେ କହୁଛି ଜିଙ୍କ ଦାନା ଲଘୁ ସଲଫରିକ ଏସିଡ଼ ଅମ୍ଳରେ ମିଶାଇଲେ, ମନେକ ଜିଙ୍କ ଦାନା ଲଘୁ ସଲଫରିକ ଅମ୍ଳରେ ମିଶାଇଲେ କ'ଣ ଘଟେ, ମନେକ ଜିଙ୍କ ଦାନା ଯଦି ଲଘୁ ସଲଫରିକ ଏସିଡ଼ ମିଶାଇବା, ଜିଙ୍କ ଆଉ ମିଶାଉଛି କାହା ସହିତ, ଲଘୁ ସଲଫରିକ କଥା କହିଲେ H2SO4 ସହିତ ମିଶାଇଲେ କ'ଣ ହେଇଯାଇଥିବ ନା ମନେକ କ'ଣ ହେଇଯାଉଥିବ ନା, ଏଠି ଦେଖ ପିଲେ ଜିଙ୍କଟା ସଲଫେଟ୍ ପଳେଇ ଆସିବ, ଜିଙ୍କ ସଲଫେଟ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେଇଥିବ, ଜିଙ୍କ ସଲଫେଟ୍ ହାଇଡ୍ରୋଜେନ୍ ଗ୍ୟାସ୍ କେଉଁଠି ଦେଖ ଅଛି ଜିଙ୍କ, ହେଲା ମନେକ ଜିଙ୍କ ଆନ୍ସର୍ ହେବ, ଭଲସେ ଦେଖ ଜିଙ୍କ ସଲଫେଟ୍ ସଲଫାଇଡ଼ ନୁହେଁ, ସଲଫାଇଡ଼ କହିଲେ କେବଳ ଏସେ ଲାଗିଥାଏ ସଲଫାଇଡ଼ ହେଇଥାନ୍ତା, ସଲଫେଟ୍ ହେଲେ ଦେଖ ଏଠି ସଲଫୋରିକ ଏସିଡ଼୍ର ସଲଫେଟ୍ SO4 ଅଛି, ଏହାକୁ ଆମେ କହୁଛେ ସଲଫେଟ୍, ହେଲା କି ତ ଆନ୍ସର୍ ଏଠି ହେବ ଜିଙ୍କ ସଲଫେଟ୍ ଆଉ ଉଜାନ ଗ୍ୟାସ୍, ଦେଖ ଆନ୍ସର୍ ଆଉ କ'ଣ ଅପସନ୍ ଦେଇଛି, ଏ ଦୁଇଟା ଆନ୍ସର୍ ପାଇହେଉଛୁ, ଆଉ ଯେଉଁଟା ଅଛି ତାହା ହେବନି କିଛି, ଏତିକି ଆନ୍ସର୍ ପାଇଯାଉଛୁ, ଏତିକିରେ ଆମେ ଜିଙ୍କ ଅକ୍ସାଇଡ଼ ତ ହେବନି, ଜିଙ୍କ ସଲଫେଟ୍ ଜଳ ତ ହେବନି କେବେ ବି, ହେଲା କି ମନେକ। ତାପରେ ହେଲା 27 ନମ୍ବର କ୍ୱେଶ୍ଚିନ୍, କେଉଁଠି ଏକ ଜାରକ ଅଟେ, ଏଇ ଯେଉଁ ZNO O C ଯାହା ଦିଆହେଇଛି, ଜାରକ କହିଲେ ଯିଏ ଅମ୍ଳଜାନ ଗ୍ରହଣ କରୁଥିବ, ଜାରକ କିଏ ପିଲେ କହିପାରିବେ, ଏଠି ଜାରକ ମନେକ
जारक किए जारण नुह जारक कहले आम लिखा ये कौन जेड एन ओ है अठाईस नंबर कथा कहले देख ये एम एन ओ टू फोर एस सी एल जो दिखाई जहाँ सब दिखाई है क्योंटी विजारक अटे जो आम आधे आलोचना कर बहुत क्वेश्चन डायरेक्ट क्वेश्चन पे यहाँ अठाईस नंबर है यहाँ अच्छे एच एस सी एल ही विजारक जलर विद्युत विश्लेषण बेले एनोड ठारे मनक क्यों गैस उत्पन्न हुए एनोड कथा कहले मनक एनोड ठारे क्यों गैस उत्पन्न हुए एनोडा पॉजिटिव पॉजिटिव नेगेटिव गैस उत्पन्न होगा दरकार है मोर आम कहीपर ये कौटा मोर ऑक्सीजन गैस उत्पन्न होता है एच ए प्लस ओ एच आमर विद्युत विश्लेषण कथा कहले जलर एच ए टू मान एच ए प्लस ओ एच सरी एच ए प्लस ओ सृष्टि हे है टू ओ लिखिपर यदि एक्स एन ए वाई टू ए जी दे जेड एन एच एल यार समीकरण समतुल कर एक्स वाई जेड मान के पे देख पे ये एन ए गोटाए ये एन ए गोटाए ये एच ए दीटा कि एच ए कतटा ये एक दुई तीन टाइगला देख पार्थ ये तीन ये कौन कर दुई गुण अर्थात जेड मूल्य दुई देवा जी ये दुई दी चार टाइगला देख जेड मूल्य दुई जोड़ा थोड़ा सीटा करेक्ट आंसर देख देख एथे जेड मूल्य दुई अच्छे अच्छे एथे अच्छे तेल यही ही आंसर नुह सीटा काटिल मन कमी आम करे है कि तापर ये दुई लिखीदेपर कौन एच देख बर्तन एच ए कैटे चारिटा बर्तन ये एच ए कैटे दुईटा अच्छे चार्टा ये दुई लिखा वाई रूल दुई बेला देख वाई रूल दुई बेला यहाँ भी नुह वाई रूल दुई एटा हम नहीं आ दुटा बी आउ डी मध्य है कि ओ एटी बर्तन के ओ एटी दुईटा है ये मन को ओ दी दुईटा ये कईटा दुईटा अच्छे एन ए मन को एन एला दुईटा था एक्स मूल ये देख ये एक्स मूल्य के लिखा दुई लिखा जब ये दुई लिखे होता मोर यहाँ नुह तो ऑप्शन है ऑप्शन नंबर डी करेक्ट आंसर हम तापर दे देख के वायुमंडल चापर कार्बन मोनोक्साइड है कि कार्बन मोनोक्साइड सीओ गैस उजान सरी उजान हाइड्रोजन सह प्रतिक्रिया कर मिथाइल अल्कोहल सृष्टि करें कि केते चापर क्यों वायुमंडल चापर मैंने केपर चाप के दरकार कहींपर तीन सौ चालीस ए टी एम पे ए टी एम फ्रम होगा आटमोस्फेरिक प्रेसर अर्थात वायुमंडल चाप ताप देख के सत्य नुहे जो दिखाई है कि जलर विद्युत विघटन घटे क्याथोडटारे ऑक्सीजन पे क्याथोडटारे ऑक्सीजन सृष्टि हे कि देख क्याथोडटारे ऑक्सीजन सृष्टि हे कि देख क्या आम ऑक्सीजन है नेगेटिव क्याथोड नेगेटिव यहाँ सृष्टि हे ना बुझिपार यहाँ ही करेक्ट आंसर है कि आउ देखो अवक्षेप अद्रवण ये भी ठीक अच्छे तेल चर्बीजात पदार्थ रणे गंध ये ठीक अच्छे जदि एक पदार्थ हाइड्रोजन ग्रहण कर तेज से विचारित ठीक अच्छे आंसर पाइले फास्ट रही आंसर पाइले मार्बल पिले संकेत कौन मार्बल संकेत आम जाचे बहुत डायरेक्ट क्वेश्चन सी ए सी ओ थ्री है कि परवर्ती क्वेश्चन 34 नंबर क्वेश्चन देख पे क्यों जौगिक को कलाधला स्फोट संक्रांत कार्य व्यवहार करा जाए आम जाचे पे बहुत डायरेक्ट क्वेश्चन यहाँ लिखिपर आमर सिल्वर क्लोराइड ए जी सी एल फसफेट फेरोसल्फेट स्फटिक उत्तप्त कले केतोटी मनक फेरोसल स्फटिक उत्तप्त कले सल्फेट स्फटिक केतोटी गैसीय उत्पाद सृष्टि होता है आम आलोचना करवा कतटा दुईट गैसीय उत्पाद सृष्टि होता है है कि जलर वैद्युत विघटन सृष्टि होता हाइड्रोजन और ऑक्सीजन गैस मनक आयतन आम कह जाचे पे बहुत डायरेक्ट क्वेश्चन एच ए टू जो जाचे एच ए दुटा ओ गोटाए है वस्तुतर आयतन कथा कही था एक अनुपात तुम आठ लिखि था 37 क्यों सत्य सत्य नुह कौटा मिथ मान कौटा भूल है अच्छा ये कौन घटू देख आई आयरन धातु जारण घटू आयरन धातु ऑक्सीजन ग्रहण करुच्छे कौटा सत्य नुहे पचार तो सत्य हो जाए 37 नंबरटा जारण घटू ऑक्सीजन ग्रहण कला जलर विजारण यहाँ भी जल विजारण ये भी भांगुच यहाँ भी ठीक अच्छे है कि देखिए जेटा जलणु विजारक अटे विजारक तो सीटा नुह है यहाँ हम आंसर अटे जल जारक कार्य करें ये ठीक अच्छे तो ऑप्शन नंबर सी ही करेक्ट आंसर हम 37 पाई